एबे तो क्लाइमेटा बहुत बढ़िया कर देछि। मतलब वर्षा तो होनी केतल टिके टिके झिपझिप कर दଉଛି ଆଉ ଛୁଆ ମାନଙ୍କର ଏଇ ସମୟରେ ବୁଲିବା ପାଇଁ ବହୁତ ଭଲ ସୁବିଧା ମିଳିଯାଇଛି। ଏ ବାବା ଛୁଆ ସବୁ ଆସିଗଲେଣି। ତମେ ଦିଜଣ ବୁଲିବାକୁ ବାହାରିଛ। ଛୁଆ ସବୁ ଆସି ସାଇଲେଣି ଖାଇବେ ବୋଲିକି। ଟାଇମ୍ ହେଇନି ନା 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 ଏଇ ଗୋଲୁ ବଦମାସି ନୁହେଁ। ଚାଲ ଚାଲ। ତ ଥିଲା ସଣ୍ଡେ ଆଉ ସଣ୍ଡେରେ ଛୁଆମାନେ କୁଆଡ଼େ ବୁଲିବାକୁ ଯିବେନି ଏମିତି କ'ଣ ହେଇପାରେ କି? ତ ଏବେ ତାଙ୍କର ଟିକେ ଆମେ ସମସ୍ତେ ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତି। ତ ଆମେ ଭାବିଲୁ ଟିକେ ସର୍ଟ ଡ୍ରାଇଭ୍ରେ ଯିବା, ଟିକେ ଛୁଆଙ୍କୁ ଟିକେ ବୁଲେଇ ଆଣିବା ଆଉ ମମି ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ। ତ ଏବେ ଯେଉଁ ଥଣ୍ଡା ହାୱା ଦେଉଛି ବହୁତ ବଢ଼ିଆ ଲାଗୁଛି ଟିକେ କେଉଁଠି ଯିବା ପାଇଁ ବୁଲିବା ପାଇଁ। ଛୁଆମାନେ ବର୍ତ୍ତମାନ ଗୋଲୁ ଅଲରେଡ଼ି ଭିତରେ ବସିଯାଇଛି। ବଟ୍ କାଳୁ ଏତେ ବଦମାସି କରୁଛି ଜାଣିଛନ୍ତି ଆପଣ। ସେ କେବେ ବି ଇଜିଲି ଜମା ଗାଡ଼ି ଭିତରେ ବସେନି ଆଉ ତାକୁ ବହୁତ ମାନେ ସେ ଚାରିପଟରେ ବୁଲିବ ଦୌଡ଼ିବ। ତାକୁ ମୁଁ ଏଇଠି କହୁଛି କି ତୁ ବସ୍ ନହେଲେ ମୁଁ ଯାଇକି ଗାଡ଼ି ଭିତରେ ବସିଯାଉଛି, ତୁ ତୋର ବାହାରେ ବୁଲୁଥା। ଏଇ ଦେଖନ୍ତୁ ଗୋଲୁ ବାହାରିକି ବି ପଳେଇ ଆସିଲା। ମାନେ ସିଏ ଦେଖିବ ଯେ ଭାଇ ଆସୁନି କାହିଁକି, ତ ସିଏ ତାର ବି ତାକୁ ବାହାରକୁ ବାହାରି ଆସିକି ବି ତାକୁ ଡାକିବ ତା ଭାଷାରେ ଡାକିବା ଆଉ କି ଭାଇ ଭିତରକୁ ଆ ଆମେ ବସିବା, ମମିକୁ ହଇରାଣ କରନା। ଏ ଛୁଆ ଦିଟା ବୁଲିବାକୁ ଯିବା ପାଇଁ ବହୁତ ଖୁସି। କାହିଁକି ଏତେ ବଦମାସି କରନ୍ତି ମୁଁ ଜାଣିପାରେନି। କ'ଣ ପାଇଁ ଗାଡ଼ି ଭିତରେ ବସନ୍ତିନି ଏତେ ଇଜିଲି। ଆଉ ତା ପୂର୍ବରୁ ଦୌଡ଼ି ଦୌଡ଼ି ଏତେ ସେମାନେ ନିଜକୁ ଥକେଇ ଦିଅନ୍ତି। ଆଉ ତାପରେ ଯେତେବେଳେ ଭିତରେ ବସିବେ ଯେତେ ଏସି ଚଲା ଯାହା ବି କର ସେ ମାନେ ବିଲକୁଲ ତାଙ୍କୁ କିଛି ମାନେ ଇଏ କରିବେନି। ଓହୋ ଫାଇନାଲି ଯାଇକି ଭିତରକୁ ବସିକି ଆସିଲେ। ଫାଇନାଲି ଯାଇକି ଆସିଲ ତମେ ଦି ଜଣ। କୋଉଠି ଯିବାକୁ ହେଲେ ଏତେ ଖୁସିରେ ଏମିତି ବାହାରୁଛ, ପୁଣି ଗାଡ଼ିରେ ବସିବା ପାଇଁ ଏତେ ସାରା ପ୍ରୋବ୍ଲେମ୍ କ'ଣ ପାଇଁ? ବାବା କହିଲେ କି ସଣ୍ଡେରେ ଟିକେ ଚାଲ ବୁଲି ବୁଲି କରିଦେଇ ଆସିବା, ଛୁଆ ଦିଟା ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖିଲା ବେଳକୁ ଛୁଆ ଦିଟା ବଦମାସି କରିବାରେ ଏକ୍ସପର୍ଟରେ। ବର୍ଷାରେ ଟିକେ ନଜାରା ନେବାକୁ ଯିବା ନା, ନଜାରା ବୁଲି ବୁଲିକି ଆସିବ। କାହିଁକି କହୁଛୁ କାହିଁକି ଧନମଣି? ଚୁପଚାପ ବସ। ମାନେ ଇଏ ହେଉଛି ଆମର ଗୋଟେ ମାନେ ଗାଁ ରାସ୍ତା ଗାଁ ରାସ୍ତା ଆଜିକାଲି କ'ଣ ହେଲାଣି ପୁରା ଏଟା ବାହାରିଛି ମାନେ ଚାନ୍ଦବାଲିକି ଯାଇଛି। ଛୁଆଙ୍କର ବଡି ଗରମ ହେଇଯାଉଛି ଏଇ ଯୋଉ ବର୍ଷା ପାଗରେ ତମ ବଡି ଗରମ ନା? ଇଏ ହେଇଗଲା ହଉଛି ଧାମରା ଧାମରାକୁ ଟ୍ରେନ୍ ଯାଏ। ମୁଁ ଆଗରୁ ମର୍ଣ୍ଣିଂ ୱାକ୍ ମାନେ ଏଇ ରାସ୍ତା ଯାଏ ମର୍ଣ୍ଣିଂ ୱାକ୍ ଆସୁଥିଲି। ଏତିକି ଯାଏ ମର୍ଣ୍ଣିଂ ୱାକ୍ ଆସେ ଆଗରୁ। ତମେ ଦିଟା କ'ଣ ଏନ୍ଜୟ କରୁଛ ନା କ'ଣ କରୁଛ? ହେଉଛ ଏନ୍ଜୟ କରୁନ? ଏଇଟା ହେଉଛି ମୋ ଛୁଆଙ୍କ ସ୍କୁଲ, ସେଣ୍ଟ ଜେଭିୟର ହାଇ ସ୍କୁଲ। ଏଇଟା ନୁହେଁ, ସେ ଯେଉଁ ହ୍ୱାଇଟ୍ ଗ୍ରେ କଲର ବିଲ୍ଡିଂଟା ଆଗରୁ ମାର୍କେଟରେ ଥିଲା, ଏବେ ଉଠି ଆସିକି ଏବେ ଭିତରେ ଏରିଆରେ କରାହେଇଛି। ଆଉ ଏ ସ୍କୁଲଟି ନୂଆ କାମ ବି ଷ୍ଟାର୍ଟ ହେଇଛି। ଗେଟ୍ଟା ବି ତିଆରି ହେଉଛି ଏବେ। जय वीर हनुमान की जय। तो ये आमर आज गोटे जगह एक्सप्लोर करार थिला, नेक्स्ट संडे रे आउ गोटे जगह एक्सप्लोर करवा। हमें एक्चुअली लॉन्ग ड्राइव पे चलेंगे कुछ नहीं खाएंगे और साइड में पानी पानी देख के चलेंगे। चारिआडे पानी पानी हे वर्षा दिन, किंतु गाँव जो रास्ताटा मस्त ए तैयारी होची बढ़िया। किछटा गछ पछ काटी देछन, सेटा देखि मन दुख होची। ओटा এইটা হচ্ছে আমার গাঁ রাস্তা, मतलब মো গাঁ রাস্তা নুহে, সমস্ত গাঁ রাস্তা। কার না কার গাঁর রাস্তা এইটা। হ্যাঁ এইটা হল মো ছুଆଙ୍କ স্কুল। কেতে ভিতরে আনিকি হেলা एक्चुअली खाली जगह ओपन स्पेस रे तैयारी हिची। आ स्कूल रे बहुत सारा नियम थाए कि को जगह एक्चुअली स्कूलटा बना हवा कथा। लोक माने बनौ ना ठीक जगह रे, पैसा बिजनेस पाई किछि भी करूछंदी। एपट साइड्रे मर्निंग वाक आसे सीरियसली एते ग्रीनरी जे माने गछ भर्ती पूरा बहुत गछ पूरा।
ଗଛ ଭର୍ତ୍ତି ଯେତେ ଅକ୍ସିଜେନ ନବା କଥା ଠାଣିକି ଏଇଠି ଅକ୍ସିଜେନ ନବ। ଆମର ଗୋଟେ ଯୋଉ କାଳିଆ ଥିଲା ଗୋଟେ ତାକୁ ଆଣିକି ଏଇଠି ପୋତା ହେଇଥିଲା ନା ପୋତିଥିଲଣି ନା ଆମ ଯେତେବେଳେ ଘର କାମ ଷ୍ଟାର୍ଟ ହେଇଥିଲା ସେ ତ ବହୁତ ସାରା କୁକୁର ସେତେବେଳେ ବି ଖାଉଥିଲେ ଏଇ ଯୋଉ ଛୁଆ ଅଛନ୍ତି ସେଇ ଛୁଆ ତ ତାଙ୍କ ଭିତରୁ ଗୋଟେ ଥିଲା ବଡ଼ଟେ ଗୋଟେ ଥିଲା କଳା ହେଇକି ସେ ଛୁଆଟି ହେଉଛି ଚାଲିଗଲା। ଟିକେ ଡାଉଟ୍ ହେଉଥିଲା କି ଯେଉଁ ସବୁ ବିଲ ଫିଲରେ ବିଷ ଫିଷ ଦିଅନ୍ତି ବୋଧେ ସେଇ ବିଷ ଫିଷ କିଛି ଖାଇ ଦେଇଥିଲା ଆଉ ହଠାତ୍ କିନା ଚାଲିଗଲା ଛୁଆଟା ତ ସେଇ ଛୁଆଟା କୁ ଆଣିକି ସେଇଠି ପୋତା ହେଇଥିଲା। ଏ ଛୁଆ ଦୁଇଟା ଆମର ବୁଲିକି ଆସି ସାରିଲା ପରେ ପୁଣି କ'ଣ ବଦମାସି କରୁଛନ୍ତି ଦେଖିଆ। କାଳୁଟା ଆମର ସୁନା ଛୁଆ ବସିଛି ଏଇଟା ମାଡ଼ ଖାଇବ ମୋଠୁ ମାଡ଼ ଖାଇବ ଏଇଟା କାହିଁ ଏମିତି ହେଉଛୁ। ଏଇ ଚାଲ ଭିତରୁ ଚାଲ କାମ ସରିଲା ଆଉ କ'ଣ ହେଇଗଲା ବହୁତ ବୁଲିଦେଲ। ତ ଏବେ ସଣ୍ଡେରେ ଆମର ସନ୍ଧ୍ୟାବେଳେ ଟିକେ ବୁଲାବୁଲି ନ କଲେ ହେବ ନା ଛୁଆମାନଙ୍କର ନା। ଏବେ କୁଆଡ଼େ ଯାଉଛ ତମେ? ହଉ ଜଣା ପଡ଼ିବ ଯେ ଜାଗାରେ ଯାଇକି ପହଞ୍ଚିଲେ ନା ଗଲୁ। ଏବେ ବାହାରେ ବର୍ଷା ହେଉଛି ପାଗ ତ ଜାଣିଛନ୍ତି କୋଉଳିଆ ଟାଇପ୍ର ଥଣ୍ଡା କରୁଛି ଫ୍ୟାନ୍ ଦେଲା ବେଳକୁ ବି ଶୀତ ଲାଗୁଛି କିନ୍ତୁ ଇଏ ଯିବେ ବୋଲିକି ଏତେ ଖୁସି ମାନେ କେତେ ସମୟ ଆଗରୁ ଏତେ ଦୌଡ଼ାଦୌଡ଼ି କଲେଣି ଯେ ଥକିକି ହେଁ ହେଉଛନ୍ତି। ହଉ ଚାଲ କୋଉଠୁ ଆସିକି ପହଞ୍ଚିଲୁ ଗଲୁ କୋଉଠି ପହଞ୍ଚିଲୁ ଆଳୁ ଛୁଆ ଦୁଇଟା ଭଲ ଅବସ୍ଥାରେ ଅଛନ୍ତି। ତ ଏଇ ଜାଗାରେ ଆମକୁ କାଳୁଗୋଲୁଙ୍କ ବାବା ପସେଇ ଦେଇକି ସେ ତାଙ୍କର ବାହାରି ଯାଇଛନ୍ତି। ସେଠି କିଛି ଛୁଆ ଅଛନ୍ତି ମତଲବ ଜାଣିପାରୁଥିବେ 4 ଗୁଡ଼ିଆ ଛୁଆ ତ ସେମାନଙ୍କୁ ଖାଇବାକୁ ନେଇକି ଗଲେ ଦେବା ପାଇଁ। ତ କେମିତି କିଆଣି ମୁଁ ଜାଣିପାରେନି ବାହାରେ ସେ ଛୁଆମାନେ ଯେଉଁଠି ବି ଦେଖନ୍ତି ମାନେ ଚିହ୍ନି ନଥିବେ କିନ୍ତୁ ସେମାନେ ମାନେ କିଛି ଗୋଟେ ବାସ୍ନାଟା ହୁଏ କି କ'ଣ ଭଗବାନ ଜାଣନ୍ତି ଆଉ ସେ ୟାଙ୍କୁ ଦେଖିକି ଘେରିଯିବେ। ମୋତେ ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ କି ତାଙ୍କ ଆଖିରେ କିଛି ସେ ପଢ଼ିପାରନ୍ତି। ତ ସେ ଛୁଆଙ୍କୁ ଯେମିତି ଦେଖିଲେ ଇଏ ଆଉ ରହିପାରିଲେନି ଇଏ ଗଲେ ଯାଇକି ସେପଟରେ ତାଙ୍କୁ ଖାଇବାକୁ ଦେବାକୁ ଯାଇଛନ୍ତି। ଆମେ ଏଇଠି ବସିଛୁ ଏଇଟା ହେଉଛି ଭଦ୍ରକର ଜଷ୍ଟ ରିଲାଏନ୍ସ ଅଛି ରିଲାଏନ୍ସ ଫ୍ରଣ୍ଟରେ ତ ଏପଟେ ରୋଡ଼ ସାଇଡ଼୍ରେ ସବୁ ଫୁଡ଼୍ ଟ୍ରକ୍ ବଗେରା ଅଛି ତ ଆମେ ବସିକି ୱେଟ୍ କରିଛୁ ଆଉ ଏବେ କାମ ସରିଲା ଏବେ ଆମେ ଫେରୁଛୁ ଆଉ ଗୋଲୁ କାଳୁ ଥକି ଗଲେଣି ଏତେ କାମ କରିକା ନା ବାବା। ଗୋଲୁ ତୁ ଥକି ଯାଉଛୁ କ'ଣ ଯେ ନାକଟାକୁ କାଢ଼ିକି ଦେଖୁଛୁ ମତେ। ବୁଲାବୁଲି ସରିଲା ଏବେ ଚାଲ ଏବେ ଘରକୁ ଯିବା। ସେ କ'ଣ ବୁଲିବେ ଛୁଆ ବିଚାରା ଗାଡ଼ି ଭିତରେ ବସିବେ ମମି ତାଙ୍କ ପାଇଁ ବି ଗାଡ଼ି ଭିତରେ ବସିବେ ନା ଅନେଇଛି ପେଣ୍ଟାଲୁନ ବାଲା କିନ୍ତୁ ଚିହ୍ନି ଯାଇଛି ବୁଝିଲୁ ନା। ଓକେ ଚାଲ ବାଏ ବାଏ।